Hi friends, welcome to our channel Job Notification। ଆଜି ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ବି ଅପଲୋଡ଼ ହେବ, ତା'ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ କୁମାର ମାଝୀ ଓଡ଼ିଶା ହୋମଗାର୍ଡ଼ ସିପାହୀ ମହାସଂଘରେ ଯୋଗ ଦେଇଥିଲେ, ଯେଉଁଠିକି ସେ ଘୋଷଣା କରିଛନ୍ତି ଓଆଇଏସ୍ଏଫ୍ରେ ଖୁବ୍ ଶୀଘ୍ର 6000 ପଦବୀର ପୂରଣ ହେବ। ଓଆଇଏସ୍ଏଫ୍ ଦେଖିବାକୁ ଗଲେ ପ୍ରାୟ 8-10 ବର୍ଷ ହେଲା ତା'ର ଭ୍ୟାକେନ୍ସି କିଛି ଆସିନଥିଲା। ଆମର 2016ରେ ଆସିଥିଲା 1370 ପୋଷ୍ଟ, ତାପରେ ଆଉ କିଛି ବି ଭ୍ୟାକେନ୍ସି ଆସିନାହିଁ। ତ ଏବେ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ କୁମାର ମାଝୀ, ସେ ଆଜି ସିପାହୀ ମହାସଂଘରେ ଯୋଗ ଦେଇଥିଲେ। ସେ ଘୋଷଣା କରିଛନ୍ତି ଯେ ଓଆଇଏସ୍ଏଫ୍ରେ ଖୁବ୍ ଶୀଘ୍ର 6000 ପଦବୀ ଆସିଯିବ। ଆପଣମାନେ ନିଜେ ମଧ୍ୟ ଦେଖିପାରିବେ, ସେ ଭିଡ଼ିଓକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 6ଟି ଓଆଇଏସ୍ଏଫ୍ ବାଟାଲିୟନ। ଓଆଇଏସ୍ଏଫ୍ରେ 6000 ନିଯୁକ୍ତି ସୃଷ୍ଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ମାସର ଅଧିକ ଦରମାକୁ ନୂତନ ବେତନ ହାରରେ ପ୍ରଦାନ କରିବା ପାଇଁ ଏହା ଏ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ମୋଟର ସାଇକେଲ ଭତ୍ତା ସମ୍ବନ୍ଧରେ ଆପଣଙ୍କର ସାଇକେଲ ଭତ୍ତା ବାବଦକୁ ମାତ୍ର 300 ଟଙ୍କା ପ୍ରଦାନ କରାଯାଉଛି। ବହୁ ଦିନ ଧରିକିରି ଏ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇନଥିଲା। ଆମେ ନିଶ୍ଚିତ ଭାବରେ ତାକୁ ବିଚାରକୁ ନେଇ 300 ଟଙ୍କା ଯେଉଁ ଭତ୍ତା ଅଛି, ତାକୁ 1000 ଟଙ୍କା କରାଯିବ। ପୋଷାକ ଭତ୍ତା ବାବଦରେ ଆପଣ ରଖିଛନ୍ତି, ଦାବି ରଖିଛନ୍ତି 5000ରୁ ତାକୁ ଡବଲ କରିବା ପାଇଁ, 10,000 କରିବା ପାଇଁ ମୁଁ ଏଠି ଆପଣମାନଙ୍କ ପାଖରେ ଘୋଷଣା କରୁଛି। ଆପଣମାନେ ନିଜେ ଦେଖିପାରିଲେ ଭିଡ଼ିଓରେ ସେ କ'ଣ କହିଛନ୍ତି। ଓଆଇଏସ୍ଏଫ୍ରେ ଖୁବ୍ ଶୀଘ୍ର 6000 ପଦବୀ ଆସିବ। ତାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମର ଫିଜିକାଲ୍ କ'ଣ ରହିବ, କେତେ କ'ଣ ରହିଛି, running, high jump, long jump, ସେଗୁଡ଼ାକ ମୁଁ ପୁରା ଡିଟେଲ୍ସ ଅନ୍ୟ ଏକ ଭିଡ଼ିଓରେ ଜଣାଇଦେବି। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।